ଛବିଳ ମଧୁ ବର୍ଣ୍ଣବୋଧ ଓଡ଼ିଶାର ଏକ ଶିଶୁ ପୁସ୍ତକ ଅଟେ। ଏହା ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ। ଏହି ପୁସ୍ତକଟି 1885 ମସିହାରେ ପ୍ରଖ୍ୟାତ ମ୍ୟାକମିଲନ ଆଣ୍ଡ କମ୍ପାନୀ ଦ୍ୱାରା ପ୍ରକାଶ ପାଇଥିଲା। ଏହା ଏକ ଶିକ୍ଷାମୂଳକ ଓ ଉପଦେଶାତ୍ମକ ବହି। ଶିକ୍ଷକତାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ ମଧୁସୂଦନ। ସେହି ସମୟରେ ପାଠ୍ୟପୁସ୍ତକର ଅଭାବକୁ ପୂରଣ କରିବାକୁ ଯାଇ ଏହି ବହିଟି ଲେଖିଥିଲେ। ବର୍ଣ୍ଣବୋଧ ଓଡ଼ିଆ ଭାଷାର ଏକ ଉଚ୍ଚମାନର ବର୍ଣ୍ଣ ଓ ବନାନ ଶିଖିବା ଗ୍ରନ୍ଥ। ଏହାର ସାହିତ୍ୟିକ ମୂଲ୍ୟ ଯେତିକି ହୃଦୟକୁ ଛୁଇଁଥାଏ, ଏହାର ସାଙ୍ଗୀତିକ ଆବେଦନ ଆହୁରି ବେଶୀ ଆକର୍ଷିତ କରେ। ଏଥିରେ ଥିବା ଓଡ଼ିଆ ବର୍ଣ୍ଣମାଳା ସହ ମାତ୍ରା ଓ ଯୁକ୍ତାକ୍ଷର ରହିଛି, ଯାହାକି ପିଲାଙ୍କ ମନେ ରହିବା ପରି ଲେଖାମାନଙ୍କରେ ଦର୍ଶାଯାଇଛି। ଏଥିରେ ଇଂରାଜୀ ଏବଂ ହିନ୍ଦୀ ବର୍ଣ୍ଣମାଳା ମଧ୍ୟ ଅଛି। ବହିର ସାମ୍ନା କଭରଟି ପିଲାମାନଙ୍କୁ ଖୁବ୍ ଆକର୍ଷିତ କରେ। ଆକର୍ଷଣର କାରଣ ହେଉଛି ଏକ ସୁଗୋଲ ସୁନ୍ଦର ପୁଷି ବିଲେଇଟି ଜୁଳୁଜୁଳୁ କରି ଚାହିଁ ରହିଥାଏ। ଏହି ବହି ଉପରେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ବର୍ଣ୍ଣ ପରିଚୟର ଯଥେଷ୍ଟ ପ୍ରଭାବ ପଡ଼ିଛି ବୋଲି କୁହାଯାଉଥିଲେ ମଧ୍ୟ ଏହାର ସ୍ୱାତନ୍ତ୍ର୍ୟ ଆଦି ମଧ୍ୟ ଅନୁଭୂତ ହୋଇଥାଏ। ବର୍ଣ୍ଣବୋଧରେ ଓଡ଼ିଆ ଭାଷାର 12 ସ୍ୱରବର୍ଣ୍ଣ ଓ 37 ବ୍ୟଞ୍ଜନ ବର୍ଣ୍ଣ ସହିତ 3 ଅଜଗାବହ ବର୍ଣ୍ଣ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ସହିତ ପିଲାମାନଙ୍କୁ ପରିଚୟ କରାଇ ଭାଷା ଶିକ୍ଷାର ଖଡ଼ି ଛୁଆଁଯାଏ। ଛୋଟ ଛୋଟ ଆକର୍ଷଣୀୟ ବାକ୍ୟ ମଧ୍ୟ ପିଲାମାନେ ମୁଖସ୍ଥ କରି ଆବୃତ୍ତି କରନ୍ତି, ଯଥା ଯାଦବ ହସଇ, ମୟୂର ନାଚଇ, ଛବି ବହି କିଣି ଆଣ, ଭଲ ପାଣି କରପାନ, ବୈଶାଖ ମାସେ ବଡ଼ ଖରା, ଅତି ତପତ ହୁଏ ଧରା, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ଏଭଳି ଛୋଟ ଛୋଟ ଗୀତ ମାଧ୍ୟମରେ ଶିଶୁଟି ଫଳା, ମାତ୍ରା, ଯୁକ୍ତାକ୍ଷରକୁ ସହଜରେ ମନେ ରଖିପାରିଥାଏ। ପିଲାମାନଙ୍କୁ ଅକ୍ଷର ଶିକ୍ଷା ଦେବା ସହିତ ଜୀବନରେ ପବିତ୍ରତା, ସତ୍ୟ, ବିଶ୍ୱାସ, ପ୍ରେମ, ନିଷ୍ଠା, ପାପ ପ୍ରତି ଭୟ, ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରାଇବା ପାଇଁ ବର୍ଣ୍ଣବୋଧରେ ଲେଖା ଅଛି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଖେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାପର, ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ନିରନ୍ତର। ସେ କେବଳ ଏକ ସାହିତ୍ୟିକ ନୁହନ୍ତି, ସେ ଏକ ଗୀତିକାର ମଧ୍ୟ। ତାଙ୍କ ଦ୍ୱାରା ରଚିତ ପ୍ରତ୍ୟେକ ସଙ୍ଗୀତ ଭକ୍ତିରସରେ ଅନୁପ୍ରେରିତ। ସେଥିମଧ୍ୟରୁ କି ସୁନ୍ଦର ଆହା ଗୀତଟି ନିଜର ଲୋକପ୍ରିୟତା ହେତୁ ଗୌରୀ ଚଳଚ୍ଚିତ୍ରରେ ସ୍ଥାନ ପାଇଥିଲା। ବର୍ଣ୍ଣବୋଧର ଲେଖକ ମଧୁସୂଦନ ବାସ୍ତବରେ ଜଣେ ଋଷିପ୍ରାଣ କବି। ବର୍ଣ୍ଣବୋଧ ବ୍ୟତୀତ ତାଙ୍କ ରଚିତ ଛାନ୍ଦମାଳା, ବସନ୍ତଗାଥା, କୁସୁମାଞ୍ଜଳି, ଉତ୍କଳଗାଥା ଓଡ଼ିଆ ସାହିତ୍ୟର ଅମୂଲ୍ୟ ସମ୍ପଦ। ବର୍ଣ୍ଣବୋଧ ଓଡ଼ିଆ ଭାଷା ସାହିତ୍ୟର ଗ୍ରନ୍ଥ ଆଦିଗୁରୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।